ହାଏ ସାଙ୍ଗମାନେ, ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ମେଘୁଆ ମେଘୁଆ ପାଗରେ। ନୀଳଗିରିରୁ ସନ୍ତରାଗଡ଼ିଆ ପର୍ଯ୍ୟନ୍ତ ରାସ୍ତା କେମିତି ଅଛି, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ଏଇ ବୋର୍ଡ଼ଟା ଆପଣମାନେ ଦେଖିପାରୁଥିବେ। ପଞ୍ଚଲିଙ୍ଗେଶ୍ୱର, ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ହେଲା 9.5 କିଲୋମିଟର। ଏଠି ଆମର ମୋହନ ବାବୁ, ମୋଦି ବାବୁଙ୍କ ପୋଷ୍ଟର ଲାଗିଛି। ନୀଳଗିରି ସନ୍ତରାଗଡ଼ିଆ ବଡ଼ ରାସ୍ତା ଉନ୍ନତିକରଣ। ଦେଖନ୍ତୁ, ଏଇଭଳିଆ ରାସ୍ତା ଉନ୍ନତି। ଆହା, କି ଅତି ସୁନ୍ଦର, ୱଣ୍ଡରଫୁଲ୍ ମୋଦି ବାବୁ। ଦେଖନ୍ତୁ, ଦେଖନ୍ତୁ, ରାସ୍ତା ଦେଖନ୍ତୁ। ଏଇଟା ମରଣ ଯନ୍ତା ପାଲଟିଛି ଏବେ ଲୋକଙ୍କର। ମାନେ ନୀଳଗିରିରୁ ଆମର କଦମସାହି ଛକରୁ ଟୋଟାଲ ଏଇଟା ଯିବ ବାରାକୁଲି ବିଦୁ ପର୍ଯ୍ୟନ୍ତ। ଏ ରାସ୍ତାଟା ଏମିତିଆ ଚାରିଆଡ଼େ ଟୋଟାଲ ପୁରା ଖରାପ ହେଇକି ରହିଛି, ବୁଝିଲେ ନା? ଏଇଟା ମାନଗଡ଼ ପାଖରେ ଦେଖନ୍ତୁ, କେର ଖାଲ ହେଇକି ରହିଛି। ମାନଗଡ଼ ତେଲ ଟାଙ୍କି ପାଖର ଏଇଟା କେତେ ମାତ୍ରା ଖାଲ। ଏଟା ମାଛ ଚାଷ କରିବା କି, କୁହନ୍ତୁ ନା? ସେଟା କହିପାରିବ ନା। କୁହ। ସରକାରୀ ଧନ, ସିଏ ତାଙ୍କର କରିବେ, ଆମେ କାହିଁ କରିପାରିବାନି? ନା ନା। ସରକାର, ତମେ କାହିଁ କରିବ? ସରକାର କରିବ। ବାସ୍, ଆମେ କାହିଁକି ଏଟା କରିବା? ଆମ କି ଦରକାର ଯେ? ନା, ତମେ ଯିବା ଆସିବା କରୁଛ ନା, ରାସ୍ତାଟା ବୋଧେ ଖରାପ ଅଛି। କେତେ ଲୋକ ଯାଉଛନ୍ତି, ଆଉଛନ୍ତି। ବର୍ତ୍ତମାନ ଆଉ ଗୋଟେ ଟ୍ରାକ୍ଟର ଭାଇ ସହିତ କଥା ହେବା ଏ ରାସ୍ତା ବିଷୟରେ। ଏ ଭାଇ କ'ଣ କହୁଛନ୍ତି ଶୁଣିବା ଟିକେ। ଟ୍ରାକ୍ଟର ଭାଇ, ଏଇ ଯେଉଁ ତମ ଘରଟା କେଉଁଠି ଭାଇ? କେଠି? ମଧୁବନ। ଆଉ ଏଇ ଯେଉଁ ରାସ୍ତା ଯେଉଁ ହେଇଛି, ନୀଳଗିରୁ ପଞ୍ଚଲିଙ୍ଗେଶ୍ୱର ରାସ୍ତା କେମିତି ଅଛି? ବହୁତ ଖରାପ। କଷ୍ଟମଷ୍ଟେ ଗାଡ଼ି ଚଲେଇତେ ପଡୁଛି ଆଉ। କଷ୍ଟମଷ୍ଟେ ଗାଡ଼ି ଚଲେଇତେ ପଡ଼ୁଛ। ଆଉ ଆ ବିଷୟରେ ଆଉ କ'ଣ କହିବା ପାଇଁ ଚାହୁଁଛ? ରାସ୍ତାଟା ଭଲ କି ଟିକେ ବନେଇଲେ ହବ। ଆଉ ସରକାରକୁ ଅନୁରୋଧ କରୁଛୁ ଯେ ଟିକେ ରାସ୍ତାଟାକୁ ବନେଇ ଦିଅନ୍ତୁ। ହଉ, ଠିକ୍ ଅଛି। ସରକାର ତୁମ କଥା ଶୁଣନ୍ତୁ, ଏ ରାସ୍ତାଟା କାମ ହେଇଯାଉ ଜଲ୍ଦି। ସମସ୍ତେ ଯିବା ଆସିବା କରନ୍ତୁ ଭଲରେ। ଏଟା ମରଣ ଯନ୍ତା ପାଲଟିଲାଣି। ଗାଡ଼ି ଚଲେଇ ହେଉନି। ଏ ଭିଡ଼ିଓ ମାଧ୍ୟମରେ ସରକାର ତୁମ କଥା ଶୁଣିବେ? ଶୁଣିବେ। ହଉ, ଠିକ୍ ଅଛି। ମଉସା, ଏ ରାସ୍ତା କେବେଠୁ ଖରାପ ହେଲାନି? ଏ ରାସ୍ତା ତ ପୁରା ମରାମତି କରିଥିଲା ଏଇ ଆଣିକି। କ'ଣ ପକେଇଥିଲେ? ସେଇ ମରମ ପକେଇଥିଲା। ଆପଣଙ୍କ ଘରଟା କେ ଜାଗାର? ଆମ ଘର ବାଲିଗୁଡ଼ା। ଏ ଯିବା ଆସିବା କେରେ କରୁଛନ୍ତି? ସାଇକେଲ ନା? ଏଇ ସାଇକେଲ। ଏରକ ରାସ୍ତାରେ କେରେ ଯିବା ଆସିବା କରୁଛନ୍ତି? ଆଜି ସେ କରିବେ। ଇଏ ସବୁ କ'ଣ? ରାସ୍ତା ହବା କଥା, ରାସ୍ତା ହଉ। କାହା ଗୋଟେ ହେଇଥିଲା ନା କ'ଣ, ଆନ୍ଦୋଳନ ନା କ'ଣ ଗୋଟେ ହେଇଥିଲା? ଦୁଇଥର। ଆପଣମାନେ ଦେଖିପାରୁଥିବେ, ଏଇଟା ମାନଗଡ଼ ପାଖର ରାସ୍ତା। ମାନେ ତିଆରି ହେଉନାହିଁ। କେତେ ଗାଡ଼ି ସବୁ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ଆଗକୁ ଆଗକୁ କେତେ ଗାଡ଼ି ଛିଡ଼ା ହେଇଛି। ତାହେଲେ କ'ଣ କରିବେ ଗାଡ଼ି ମାଲିକ ଗୁଡ଼ା ସବୁ? କିଛି କିଛି ବୁଝି ହେଉନାହିଁ। ସରକାର ତରଫରୁ ଟିକେ ଯଥାଶୀଘ୍ର କାମ ହଉ। ମୋହନ ବାବୁ, ଆପଣଙ୍କ ଅନୁରୋଧ ରହିଲା, ଟିକେ ଯଥାଶୀଘ୍ର ହଉ। ଆମେ ବି ଟିକେ ମରଣ ଯନ୍ତାରୁ ଟିକେ ଉଦ୍ଧାର ପାଇବା ପାଇଁ ଚାହୁଁଛୁ। ଓଡ଼ିଶାର ଫୁଲକୁ ଏଇଥିପାଇଁ ଜିତା ହେଇଥିଲା କି ଓଡ଼ିଶାର ବିକାଶ କରିବ, ଓଡ଼ିଆ ଅସ୍ମିତା ସବୁବେଳେ ସୁରକ୍ଷିତ ରହିବ। ଏଇ ସୁରକ୍ଷିତ ରହିଛି, ରାସ୍ତାଘାଟ କିଛି ନାହିଁ। ଲୋକ ମରଣ ଯନ୍ତାରୁ ଯିବା ଆସିବା ଡେଲି କରୁଛନ୍ତି। ଡବଲ ଇଞ୍ଜିନ୍ ଆସିଛି ଡବଲ ବିକାଶ କରିବା ପାଇଁ, କିନ୍ତୁ ଇଏ ତ ହେଉଛି ରାସ୍ତା ଗୋଟେ କରିପାରୁନାହାନ୍ତି। ଏମାନେ କ'ଣ ଆଉ ଇଏ କରିବେ? ପୁଣି ଏମଏଲଏ, ଏମପି ଏଇପଟେ ଚଲାପଥ, ବୁଝିଲେ ନା? କ'ଣ କରିବା ଓଡ଼ିଶା ସରକାର? ଆମର ମୋହନ ବାବୁ ତ କହିଛନ୍ତି ଘରେ ଘରେ ମାଛ ଚାଷ ହେବନି ଆଉ ଏଇଟା ଘର ବାହାରେ ଚାଷ ହେବ। ଏଇର ଖାଲରେ ତ ଚାଷ ହେବ। ରାସ୍ତା ତ ଭଲ ଅଛି। ଆଉ ଏଇର ଖାଲ, ଏଇର ଖାଲର ଆଉ ଗୋଟେ ଖୋଳିଦେବା ଆମେ, ଖୋଳି ଦେଇକି ଚାଷ କରିବା। ଆଉ କ'ଣ କରିବା? ରାସ୍ତା ତ ଚାଲି ହେଉନାହିଁ, ଯିବା ଆସିବା କରି ହେଉନି। ବଡ଼ଗଡ଼ିଆରୁ ସନ୍ତରାଗଡ଼ିଆ ପର୍ଯ୍ୟନ୍ତ ପୁରା ରାସ୍ତା ବହୁତ ଖରାପ। ତେଣୁକରି ଯଥାଶୀଘ୍ର ରାସ୍ତା ମରାମତି ହେଉ। ଯିବା ଆସିବା ପାଇଁ ଅସୁବିଧା ହେଉଛି। ସରକାରଙ୍କୁ ଅନୁରୋଧ କରୁଛି, ଡବଲ ଇଞ୍ଜିନ୍ ସରକାରକୁ, ଯଥାଶୀଘ୍ର ପର୍ଯ୍ୟନ୍ତ ମରଣ ଯନ୍ତାରୁ ଆମେ ଟିକେ ସୁରକ୍ଷିତ ପାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।